trochę darszam. Roja, roja tylko czutki rycha zaje, dostu z męką uciekać i na czaj. Kiedy si je to hej, jaj si ja ram. Kiedy to hej, walekum, salam, salam. Sundar gadra, Salman Khan, zek. Sundar gadra, Salman Khan. ବର୍ତ୍ତମାନ ସୁନ୍ଦରଗଡ଼ ସଲମାନ ଖାନ ରଜ ପାଇଁ ଯେଉଁଥିରେ ମୁଁ ବର୍ତ୍ତମାନ ଟାଇଟଲ ସଙ୍ଗଟି ଗାଇଲି, ତେଣୁ ମୁଁ ମୋର 100% ଏଫର୍ଟ ଦେଇଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ବୋଳେ ପ୍ରେମ ଅଠା ସେ ଦେଖେ ନାହିଁ କିଏ ଉଚ୍ଚା ନିଚା। ସବିଙ୍କ ପାଇଁ ସେ ଇଦ ଚାନ୍ଦଟିଏ, ତାକୁ ଦେଖିଦେଲେ ମନ ଭରିଯାଏ। ପିଲା ଠାରୁ ବୁଢା ସବିଙ୍କର ଯାନ, ଖାଉ ଥାଏ ବସି ମିଠା ରଜ ପାନ। ହଠାତ୍ ଗୋଟେ ମୁଣ୍ଡକୁ କାହିଁ ଜୁଟିଲା ମତେ ରଞ୍ଜନ ଭାଇ ଆଉ ଆମର ଡିରେକ୍ଟର ଅଶୋକ ଭାଇ, ଦେବ ଭାଇ, ସେମାନେ କହିଲେ ଯେ ଟାଇଟଲ ସଙ୍ଗର ଅଭାବ ଲାଗୁଛି, ତେଣୁ ଗୋଟେ ଅଲଗା ପ୍ରକାରର ଆରେଞ୍ଜମେଣ୍ଟ ଆମର ବମ୍ବେର ଟିଟୋ କରିଛନ୍ତି, ଗୋଟେ ନୂଆ ଫର୍ମାଟ ଦେବା ପାଇଁ ଚେଷ୍ଟା କଲୁ। ଏବଂ ଲାଗୁଛି ଯେ ସୁନ୍ଦରଗଡ଼ର ସଲମାନ ଖାନ ଯେଉଁ ଅଭାବଟି ଥିଲା ଟାଇଟଲ ସଙ୍ଗର, ଏଇ ଗୀତ ଦ୍ୱାରା ତାହା ପୂରଣ ହେବ। ଆପଣମାନେ ଭଲ ପାଇବେ ନିଶ୍ଚୟ, ଯେମିତି ଅନ୍ୟ ଗୀତକୁ ଭଲ ପାଇଛନ୍ତି। ପ୍ରେମର କୁହିରେ ସେ ସଭିଙ୍କର ହୃଦୟକୁ ଲୁଟେ। ଅରେ ରେ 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 ଧରି ନିଘାତରେ ହଜେବେ ସିଏ ତୀର କି ତଲୱାରଟେ। ପ୍ରେମର କୁହିରେ ସେ ସଭିଙ୍କର ହୃଦୟକୁ ଲୁଟେ। ଏ ଗାଁ ମାଟିର ଭାରି ସିଏ ଗେଲା, ଶୁଖିଲା ମନକୁ କରେ ସେ ରଙ୍ଗିଲା। କେବେ ମନ୍ଦିରରେ ଗାଏ ସେ ଭଜନ, କେବେ ମସଜିଦରେ କରେ ଆଜାନ। ସୁନ୍ଦର।